ଆଜି ଆମେ ପଢ଼ିବା ପୋଷଣ ବିଷୟରେ। ପୋଷଣ, ଯାହାକୁ ଇଂଲିଶରେ କୁହାଯାଉଛି ନ୍ୟୁଟ୍ରିସନ୍, ନା ଆମ ଶରୀରର ଗଠନ ଅଭିବୃଦ୍ଧି ପାଇଁ ଅନବରତ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଚାଲିଥାଏ। ଜୈବ ରାସାୟନିକ ପ୍ରକ୍ରିୟା ଚାଲିବା ପାଇଁ ହେଲେ ଆମକୁ ଶକ୍ତି ଦରକାର ପଡ଼ିଥାଏ। ଶକ୍ତି ଆମେ ଖାଦ୍ୟରୁ ହିଁ ପାଇଥାନ୍ତି। ଯେଉଁ ଖାଦ୍ୟରୁ ଆମେ ଶକ୍ତି ପାଇଥାନ୍ତି ଏବଂ ବା ଯେଉଁ ଉପାଦାନ ପାଇଥାନ୍ତି ତାହା ଆମ ଶରୀରର ଅଭିବୃଦ୍ଧି ଓ ବିକାଶରେ ସାହାଯ୍ୟ କରିଥାଏ, ତାହାକୁ ଆମେ ନ୍ୟୁଟ୍ରିସନ୍ ବା ପୋଷଣ କୁହନ୍ତି। ସେ ଯେଉଁ ଆମର ଖାଦ୍ୟ ଆମେ କେବେ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ବା ଆମ ଶରୀରରେ ପ୍ରସ୍ତୁତ ହୋଇପାରେ ନାହିଁ। ଆମେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସବୁଜ ଉଦ୍ଭିଦ ବା ଗ୍ରୀନ୍ ପ୍ଲାଣ୍ଟ ଉପରେ ନିର୍ଭର କରିଥାନ୍ତି। କାରଣ ସବୁଜ ଉଦ୍ଭିଦ ନିଜର ଖାଦ୍ୟ ନିଜେ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ପ୍ରସ୍ତୁତ କରିପାରିଥାଏ ଏବଂ ସେହି ଖାଦ୍ୟକୁ ସେ ନିଜର ବିକାଶ ଅଭିବୃଦ୍ଧି ଲାଗି ବ୍ୟବହାର କରିଥାଏ। ବଳକା ଖାଦ୍ୟକୁ ସେ ତା'ର ଶରୀରର ବିଭିନ୍ନ ଅଙ୍ଗରେ ଗଚ୍ଛିତ କରି ରଖିଥାଏ, ଯାହାକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ପରୋକ୍ଷ ଭାବରେ କହିଲେ ଆମେ ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ଅନ୍ୟ ପ୍ରାଣୀମାନେ ମଧ୍ୟ ଆମ ପରି ନିଜର ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଉଦ୍ଭିଦକୁ ଖାଇଥାନ୍ତି ଏବଂ ସେମାନଙ୍କର ଶରୀରର ଅଭିବୃଦ୍ଧି ହୋଇଥାଏ। ସେମାନଙ୍କୁ ଆମେ ମାଛ, ମାଂସ କିମ୍ବା ଅଣ୍ଡା ରୂପରେ ଖାଇଥାଉ। ଏହି ଖାଦ୍ୟ ଯେତେବେଳେ ହଜମ ହୁଏ ବା ଭାଙ୍ଗି ବିଘଟିତ ହୋଇ ବିଭିନ୍ନ ଉପାଦାନ ମିଳିଥାଏ, ଯେଉଁ ପ୍ରକ୍ରିୟାରେ ଏହି ଖାଦ୍ୟ ଗୁଡ଼ିକ ଭାଙ୍ଗି ସରଳୀକୃତ ହୋଇଥାଏ ତାହାକୁ ଆମେ ଦହନ ବା ଜାରଣ ପ୍ରକ୍ରିୟା କୁହାଯାଏ, ଯାହାକୁ ଇଂଲିଶରେ ଆମେ କହିବା ଅକ୍ସିଡେସନ୍। ଏହି ଜାରଣ ପ୍ରକ୍ରିୟାରେ କ'ଣ ହେଉଛି ନା ଖାଦ୍ୟ ଗୁଡ଼ିକ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଥାଏ, ଯାହାକୁ ଆମେ ଡେଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା କୁହାଯାଏ। ଜାରଣ ବା ଅକ୍ସିଡେସନ୍ କାହିଁକି କହୁଛେ ନା ଏହା ଅକ୍ସିଜେନ ବା ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗି ସରଳୀକୃତ ହୋଇଥାଏ। ଏହି ଯେଉଁ ଖାଦ୍ୟ ପଦାର୍ଥ ଭାଙ୍ଗିକି ସରଳୀକୃତ ଖାଦ୍ୟରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ ଆମେ କାଟାବୋଲିଜିମ୍ କହିବା। ସରଳୀକୃତ ଖାଦ୍ୟରୁ ଗଠନରେ ସମାହାରରେ ଆମ ଶରୀରର ଗଠନ ହୋଇଥାଏ, ତାହାକୁ କନଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା କୁହାଯାଏ। ଏହି ଯେଉଁ ଡେଷ୍ଟ୍ରକ୍ଟିଭ୍ ଆଉ କନଷ୍ଟ୍ରକ୍ଟିଭ୍ ପ୍ରକ୍ରିୟାର କାଟାବୋଲିଜିମ୍ ପ୍ରକ୍ରିୟା ଆଉ ଯେଉଁ କନଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା, ଯାହାକୁ ଆମେ ଆନାବୋଲିଜିମ୍ କହୁଛେ, ଏହାର ସମାହାରକୁ ଆମେ ନେଇ କୁହନ୍ତି କ'ଣ ମେଟାବୋଲିଜିମ୍, ଯାହାକି ହେଉଛି ଚୟାପଚୟ ପ୍ରକ୍ରିୟା। ଏବେ ଦେଖିବା ବିଭିନ୍ନ ପ୍ରକାର ଖାଦ୍ୟର ପ୍ରକାରଭେଦ। ନା ଖାଦ୍ୟକୁ ବିଭିନ୍ନ ପ୍ରକାର ଭେଦରେ ବିଭକ୍ତ କରାଯାଇଛି। ଏହାର ରାସାୟନିକ ଗଠନ ବା କେମିକାଲ ଷ୍ଟ୍ରକ୍ଚର, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ ବା କାର୍ବୋହାଇଡ୍ରେଟ୍। ଯେଉଁ ଖାଦ୍ୟ ଗୁଡ଼ିକରେ ଅଧିକ ଶର୍କରା ଓ ମଣ୍ଡଦ ଥାଏ ତାହାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଶ୍ୱେତସାର ଜାତୀୟ ଖାଦ୍ୟର ଉଦାହରଣ ହେଉଛି ଆଳୁ, ଭାତ, ରୁଟି, ଚିନି, ଗୁଡ଼, ଫଳରସ। ଏଗୁଡ଼ିକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା। ତ ଭାତ, ରୁଟି, ଆଳୁରେ ପ୍ରଚୁର ପରିମାଣରେ ମଣ୍ଡଦ ବା ଷ୍ଟାର୍ଚ୍ଚ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଥାଏ ବା ଶର୍କରା। ଫଳରସ, ପନିପରିବାରେ ଗ୍ଲୁକୋଜ୍ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ୍, ଯାହାର କି କେମିକାଲ ନେମ୍ ବା ରାସାୟନିକ ନାମ କ'ଣ ନା ଗ୍ଲୁକୋଜର କେମିକାଲ ଫର୍ମୁଲା ଯେଉଁଟାକି ହେଉଛି C6H12O6ରେ କାର୍ବନ ରହିଛି, କାର୍ବନ ଅଛି 6ଟା, ଉଦ୍ଜାନ ଅଛି 12ଟା ଓ ଅମ୍ଳଜାନ ଅଛି 6ଟା। କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ୍ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ
ବା କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ବା ୱାଟର ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏଇଟାକୁ ମନେ ରଖିବ, 1 ମାର୍କ ପଡ଼ିପାରେ ସର୍ଟ କ୍ୱେଶ୍ଚନ୍। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏବେ ଦେଖିବା ପୁଷ୍ଟିସାର ବା ପ୍ରୋଟିନ୍। ନା ଆମ ଶରୀରର ଅଭିବୃଦ୍ଧି ଲାଗି ବିକାଶ ଲାଗି ପୁଷ୍ଟିସାର ବା ପ୍ରୋଟିନ୍ର ଆବଶ୍ୟକ ରହିଛି। ମୁଖ୍ୟତଃ ପ୍ରୋଟିନ୍ ବା ପୁଷ୍ଟିସାର ଆମେ କେଉଁଠୁ ପାଇଥାନ୍ତି? ନା ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ରୁ ଆମେ ପ୍ରଚୁର ପରିମାଣରେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାନ୍ତି। ଶରୀରର ଅଭିବୃଦ୍ଧି, ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ଏହି ପ୍ରୋଟିନ୍ ବା ପୁଷ୍ଟିସାରର ଗଠନ କେମିତି ହେଇଥାଏ? ନା ଆମିନୋ ଅମ୍ଳ ବା ଆମିନୋ ଏସିଡ୍ର ସମାହାରରେ, ଯେଉଁଟାକି ଗୋଟେ ଚେନ୍ ପରି, ଗୋଟେ ଆମିନୋ ଏସିଡ୍ ବା ଅମ୍ଳ ଆଉ ଗୋଟେ ଆମିନୋ ଏସିଡ୍, ଏଇଭଳି 50-100ଟା ଆମିନୋ ଏସିଡ୍ ସହିତ ବାନ୍ଧି ହୋଇ କ'ଣ କରିଥାନ୍ତି? ନା ପୁଷ୍ଟିସାର ବା ପ୍ରୋଟିନ୍ ତିଆରି କରିଥାନ୍ତି। ଏବେ ଦେଖିବା ସ୍ନେହସାର। ସ୍ନେହସାରରେ କ'ଣ? ଆମେ ଯେଉଁ ତେଲ, ଘିଅ ଜାତୀୟ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ ବା ଚର୍ବି ଜାତୀୟ, ଏଗୁଡ଼ିକ ସବୁ ସ୍ନେହସାରରେ ଅନ୍ତର୍ଭୁକ୍ତ। ତାହେଲେ ସ୍ନେହସାର ଆମେ ଦେଖିବା କ'ଣ କ'ଣ ଯାଉଛି। ଏହାର ଉଦାହରଣ କ'ଣ? ନା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ପ୍ରଚୁର ପରିମାଣରେ ସ୍ନେହସାର ଥାଏ ବା ସ୍ନେହସାର ଜାତୀୟ ଖାଦ୍ୟରେ ଅନ୍ତର୍ଭୁକ୍ତ। କୋଷ ଝିଲ୍ଲି ତିଆରିରେ ଲିପିଡ୍ର ମୁଖ୍ୟ ଭୂମିକା ରହିଛି। ଯେଉଁ ସ୍ନେହସାରରେ କହୁଛି, ଏହାର ଏକକ ଅଂଶ ହେଉଛି କ'ଣ? ନା ଲିପିଡ୍। ଶରୀରରେ ସ୍ନେହସାରର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଯେତେବେଳେ ଆମେ କ'ଣ କରୁଛନ୍ତି? ନା ଉପବାସ ରହୁଛନ୍ତି କିମ୍ବା ଖାଇବାକୁ ପାଉନାହାନ୍ତି, ସେତେବେଳେ ଆମକୁ ଶକ୍ତି ଯୋଗାଇଥାଏ ଏହି ସ୍ନେହସାର। ଏହି ଚର୍ବି ଭାବରେ ଆମ ଶରୀରରେ ଗଚ୍ଛିତ ହୋଇକି ଥାଏ। ଯେତେବେଳେ ଆମେ ଉପବାସ ରହିଥାନ୍ତି, ସେହି ଚର୍ବି ଗୁଡ଼ିକ ପୁଣି କ'ଣ ହୁଅନ୍ତି? ନା ଜାରଣ ପ୍ରକ୍ରିୟାରେ ବା ଦହନ ପ୍ରକ୍ରିୟାରେ ଭାଙ୍ଗି ଜାରିତ ହୋଇ ଆମକୁ ଶକ୍ତି ପ୍ରଦାନ କରିଥାନ୍ତି। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୁଏ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷମ ରଖିବାରେ ସାହାଯ୍ୟ କରିଥାଏ। ଦେଖିବା ସାଧାରଣତଃ ଯେଉଁମାନେ ମୋଟା ସେମାନଙ୍କର କ'ଣ ହେଉଛି? ନା ଶରୀରରେ ପ୍ରଚୁର ପରିମାଣରେ ଚର୍ବି ରହିଥାଏ। ତ ସେହି ଚର୍ବି ଅଧିକ ଥିବାରୁ ସେମାନଙ୍କୁ କ'ଣ ହୁଏ? ଶୀତ ଦିନରେ ଶୀତ ଲାଗେନି, ଗରମ ଦିନରେ ବହୁତ ଗରମ ହୁଏ, କାରଣ ଚର୍ବି ତାପର ହେଉଛି ଅପରିବାହୀ। ଏବେ ଦେଖିବା କ'ଣ ହେଉଛି? ଧାତୁସାର ବା ମିନେରାଲ୍। ଆମେ ଜାଣିଛେ ଆମ ଶରୀର ପାଇଁ ମିନେରାଲ୍ର ଆବଶ୍ୟକତା ବି ରହିଛି। ମିନେରାଲ୍ର ଆବଶ୍ୟକ ବା ଧାତୁସାରର କମ୍ ହେଲେ ବା ଅଭାବ ହେଲେ ଆମ ଶରୀରର ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଶରୀର ଗଠନ ପାଇଁ ବିଭିନ୍ନ ପ୍ରକାର ଧାତୁସାର ଆବଶ୍ୟକ, ଯଥା ଲୌହ, ଆଇରନ୍, କ୍ୟାଲସିୟମକୁ ବି କ୍ୟାଲସିୟମ କୁହାଯାଏ, ଆୟୋଡିନ୍, ଫସ୍ଫରସ୍, ସୋଡ଼ିୟମ୍, ପଟାସିୟମ୍ ଆଦି ଆବଶ୍ୟକ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍, ଫସ୍ଫରସ୍, ଲୋହିତ ରକ୍ତକଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ମଧ୍ୟ ଲୌହ ଆବଶ୍ୟକ ହୋଇଥାଏ। ମାନେ ଆମ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍, ଫସ୍ଫରସ୍ ଆବଶ୍ୟକ। ଆମର ଯେଉଁ ଅଛି ରକ୍ତରେ ଲୋହିତ ରକ୍ତକଣିକାରେ ଥିବା ହିମୋଗ୍ଲୋବିନ୍, ଯେଉଁଟାକି ଆମର କ'ଣ କରୁଛି? ଅମ୍ଳଜାନକୁ ବହନ କରିବାରେ ସାହାଯ୍ୟ କରୁଛି। ସେଥିପାଇଁ ଆମର ଲୌହ ଆବଶ୍ୟକ ହୋଇଥାଏ। ଏହା ଛଡ଼ା ଆୟନ ସନ୍ତୁଳନ ରକ୍ଷା କରିବା ଲାଗି ବା ଆୟନିକ ବାଲାନ୍ସ ରକ୍ଷା କରିବା ପାଇଁ ଆମର ଧାତୁସାରର ଆବଶ୍ୟକ ହୋଇଥାଏ। ଧାତୁସାର ବା ଖଣିଜ ଲବଣ ବି ଆମେ କହିପାରିବା, କାରଣ ଏଗୁଡ଼ିକ ଆମର ମାଟିରେ ହିଁ ଥାଏ। ଏହାକୁ ଗଛ ତାର ପୋଷଣ ରୂପରେ ନିଜ ଶରୀରକୁ ନେଇଥାଏ, ନିଜ ଶରୀରର ଅଭିବୃଦ୍ଧି କରେ। ସେଗୁଡ଼ିକ ଗଛମାନଙ୍କରେ ଥାଏ, ଯେଉଁଟାକି ଉଦ୍ଭିଦମାନଙ୍କ ପାଖରେ ଥାଏ।
ପ୍ରାଣୀମାନଙ୍କର ଥାଏ ସେମାନଙ୍କୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରି ପାଇଥାନ୍ତି। ଏବେ ଦେଖିବା ଭିଟାମିନ୍, ଯାହାକୁ ଆମେ କହିପାରିବା ଜୀବସାର ବୋଲି। କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ହେଇଥାଏ, ଯେଉଁଟାକି ଆମେ ଦେଖିବା କେମିକାଲ ରିଆକ୍ସନ୍ ଯେତେବେଳେ ପଢ଼ିବା ବା ରାସାୟନିକ ପ୍ରତିକ୍ରିୟା ସେତେବେଳେ ଦେଖିବା ଏନ୍ଜାଇମ୍ କ'ଣ। ଏନ୍ଜାଇମ୍ ସାହାଯ୍ୟରେ ହେଇଥାଏ। ଭିଟାମିନ୍ର ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେଉଁଟାକି ଆମେ କହିବା ଭିଟାମିନ୍ ଏ ବା ଭିଟାମିନ୍ କ ଅଭାବରୁ ଅନ୍ଧରକଣା ହୁଏ। ଭିଟାମିନ୍ ଖ और ଭିଟାମିନ୍ ବି ଅଭାବରୁ ଆମର ହେଇଥାଏ ବେରିବେରି। ଭିଟାମିନ୍ ସି और ଗ ଅଭାବରୁ ଆମକୁ ହୁଏ କ'ଣ ନା ସ୍କର୍ଭି। ଭିଟାମିନ୍ ଡି और ଘ ଅଭାବରୁ ହେଇଥାଏ କ'ଣ ରିକେଟ୍ସ ଓ ଅଷ୍ଟିଓମାଲାସିଆ। ଏଇଭଳି ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ଜଳରେ ଆମେ କ'ଣ ହେଉଛି ଏଇ ଯେଉଁ ଭିଟାମିନ୍ और ଜୀବସାରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯଥା ଜଳରେ ଦ୍ରବଣୀୟ ଭିଟାମିନ୍ ଓ ଜଳରେ ଅଦ୍ରବଣୀୟ ଭିଟାମିନ୍। ମିନ୍ସ ଯେଉଁମାନେ ଜଳରେ ଦ୍ରବଣୀୟ ନୁହେଁ ସେଗୁଡ଼ିକ ଚର୍ବି ବା ତେଲରେ ଦ୍ରବଣୀୟ। ଜଳରେ ଦ୍ରବଣୀୟ ଭିଟାମିନ୍ ମାନଙ୍କୁ କ'ଣ କ'ଣ ଆମେ କହିପାରିବା, କେଉଁ କେଉଁ ଭିଟାମିନ୍ ଜଳରେ ଦ୍ରବଣୀୟ ନା ଭିଟାମିନ୍ କ ଖ, ଭିଟାମିନ୍ କହିବା କ'ଣ ନା ଖ ଆଉ ଗ, ଯେଉଁଟାକି ଆମେ କହିବା ଭିଟାମିନ୍ ବି ଆଉ ଭିଟାମିନ୍ ସି, ଯେଉଁଗୁଡ଼ିକ ଜଳରେ ଦ୍ରବଣୀୟ। ଯେଉଁଗୁଡ଼ିକ ତେଲରେ ଦ୍ରବଣୀୟ ଭିଟାମିନ୍ ସେଗୁଡ଼ିକ କ'ଣ ନା ଭିଟାମିନ୍ ଏ ଡି ଇ କେ, ଯେଉଁଟାକି ଆମେ କହିବା କ'ଣ ହେଉଛି ନା କ ଚ ଏମିତି କହିପାରିବା। ଏବେ ଦେଖିବା କ'ଣ ହେଉଛି ନା ଜଳର ଆବଶ୍ୟକତା। ନା ଆମ ଶରୀରରେ ଯେତେ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ଚାଲୁଛି ସବୁ ଜଳର ଉପସ୍ଥିତିରେ ହିଁ ଚାଲୁଛି। ଯଦି ଆମ ଶରୀରରେ ଜଳ ରହିବନି କିମ୍ବା ଆମେ ଯଦି ପଢ଼ିବା ଯେତିକି କେମିକାଲ ରିଆକ୍ସନ୍ ହେଉଛି, ରାସାୟନିକ ପ୍ରକ୍ରିୟା ହେଉଛି ସବୁ ଜଳରେ ଉପସ୍ଥିତିରେ ହେଉଛି। ଜଳ ଯଦି ନ ରହିବ ସେଠି ରାସାୟନିକ ପ୍ରକ୍ରିୟା କିଛି ହୋଇପାରିବ ନାହିଁ। ତ ସେଥିପାଇଁ ଜଳ ଆମ ଶରୀର ପାଇଁ ନିହାତି ଆବଶ୍ୟକ। କୋଷରେ ଥିବା କୋଷରସ ବା କୋଷ ଜୀବକ, ଯେଉଁଟାକି ଆମେ କହୁଛେ ସାଇଟୋପ୍ଲାଜମରେ ପ୍ରାୟ 70ରୁ 90% ଜଳ ଅଛି। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତାନ୍ତ ଆବଶ୍ୟକ। ଆଉ କ'ଣ ନା ଝାଡ଼ା, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ଆମକୁ ପ୍ରତିଦିନ ପ୍ରାୟ 4ରୁ 5 ଲିଟର ଜଳ ପିଇବା ଆବଶ୍ୟକ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଏବଂ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ଠିକ୍ ଅଛି, ତ ଆଜି ଆମେ ତାହେଲେ ପଢ଼ିଲେ କ'ଣ ପୋଷଣ କ'ଣ, ଖାଦ୍ୟ ଆମେ କେମିତି ପାଉଛେ, ଦେନ୍ ଖାଦ୍ୟକୁ କେତେ ପ୍ରକାର ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ସେଗୁଡ଼ିକର ଉଦାହରଣ କ'ଣ, ସେଗୁଡ଼ିକ ଆମ ଶରୀର ପାଇଁ କେତେ ଆବଶ୍ୟକ। ତାପରେ ଆମେ ପଢ଼ିବା ପୋଷଣର ପ୍ରକାର ଭେଦ। ଓକେ।